Bulbul 91.2। ନମସ୍କାର ଶ୍ରୋତାବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଆଜି ହେଉଛି ରିପବ୍ଲିକ୍ ଡେ। ଏହି ଅବସରରେ ରେଡ଼ିଓ ବୁଲବୁଲ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ନିଜକୁ ଧନ୍ୟବାଦ କରୁଛି। ତାହେଲେ ଆସନ୍ତୁ ଜାଣିବା ରିପବ୍ଲିକ୍ ଡେ ବିଷୟରେ। ଗଣ ଶବ୍ଦର ଅର୍ଥ ହେଲା ଲୋକମାନେ, ତନ୍ତ୍ର ଶବ୍ଦର ଅର୍ଥ ହେଲା ଶାସକ। ଆମେ ସମସ୍ତେ ଜାଣୁ ଯେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। କିନ୍ତୁ 1950 ମସିହା ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଆମ ଦେଶ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ ସେହି ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ସେହି ଦିନଠାରୁ ପ୍ରଣୀତ ହୋଇଥିଲା। ସମସ୍ତେ ଅନୁଭବ କଲେ, ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ଆମ ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ ହେବା ଉଚିତ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠା ହେଲା। ଭାରତକୁ ଭାରତୀୟମାନେ ଖାପ ଖୁଆଇଲା ଭଳି ଗୋଟିଏ ସମ୍ବିଧାନ ବା ଖସଡ଼ା ତିଆରି କରି ଡକ୍ଟର ଆମ୍ବେଦକର ଆଧୁନିକ ଯୁଗର ମନୁ ପାଲଟିଗଲେ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ସେଦିନେ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା ମହୁ ଚାଖିଲୁ। ସେଥିପାଇଁ ଜାନୁଆରୀ 26 ଆମ ଦେଶର ଏକ ରାଷ୍ଟ୍ରୀୟ ପର୍ବ। ହିମାଳୟ ଠାରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କର୍ଣ୍ଣାଟକ, କରମ ଠାରୁ ମାତିଲି, ହିନ୍ଦୁ ଠାରୁ ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ଅମୀର ଠାରୁ ଫକୀର, ସମସ୍ତେ ଏହି ପର୍ବକୁ ଖୁବ୍ ଆନନ୍ଦ ଓ ଉତ୍ସାହରେ ପାଳନ କରିଥାନ୍ତି। ଆମ ଘରେ ଯେପରି ପୂଜା ପର୍ବାଣୀରେ ପିଠାପଣା ହୁଏ, ସାଧାରଣତଃ ଦିବସରେ ମଧ୍ୟ ସୁଖାଦ୍ୟ ତିଆରି ହୁଏ। ଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରେ, ରାଜଧାନୀର ଭୁବନେଶ୍ୱର ରାଜରାସ୍ତାରେ, ଜଳସ୍ଥଳ, ବାୟୁସେନା, ଏନସିସି, ଅଗ୍ନିଶମ ସେନାବାହିନୀ ପକ୍ଷରୁ ମାର୍ଚ୍ଚ ପାଷ୍ଟ କରାଯାଏ। ତିରଙ୍ଗା ଝଣ୍ଡା ଉତ୍ତୋଳିତ ହେବା ପରେ ମୁଖ୍ୟ ଅତିଥି ଦେଶବାସୀ ତଥା ରାଜ୍ୟବାସୀଙ୍କୁ ବାର୍ତ୍ତା ପ୍ରଦାନ କରିଥାନ୍ତି। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦଳ ଦିଲ୍ଲୀଠାରେ ରଙ୍ଗରଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ତାହା ଛଡ଼ା ବିଦେଶରୁ ଜଣେ ଜଣେ ମୁଖ୍ୟ ଅତିଥି ହିସାବରେ ଭାରତକୁ ସେହି ଦିନେ ଭ୍ରମଣ ଆସି ଏହି ପ୍ୟାରେଡରେ ଦର୍ଶନ କରିଥାନ୍ତି। ସାରା ଦେଶର ବିଦ୍ୱାନ, ବୀର ସୈନିକ, ଦକ୍ଷ ପୋଲିସ ମାନଙ୍କୁ ଏହି ପବିତ୍ର ଦିବସରେ ପୁରସ୍କୃତ କରାଯାଏ। ଭାରତର ଶ୍ରେଷ୍ଠ ବେସାମରିକ ସମ୍ମାନ ଭାରତ ରତ୍ନ ଠାରୁ ଆରମ୍ଭ କରି ପଦ୍ମଶ୍ରୀ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ହୋଇଥାଏ। ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ଏହି ଉତ୍ସବ ଉତ୍ସର୍ଗ ହୋଇଥାଏ। ତିରଙ୍ଗା, ଜାତୀୟ ପତାକା ତଥା ଜାତୀୟ ସଙ୍ଗୀତ ଘରେ ଘରେ, ପୁରପଲ୍ଲୀ, କୁଟୀରେ କୁଟୀରେ ଉତ୍ତୋଳନ କରାଯାଏ। ଏହି ଦିବସ କେବଳ ସାମୟିକ ଆନନ୍ଦ ଏକ ନୁହେଁ, ଏହା ଆମ ପାଇଁ ଆତ୍ମସମୀକ୍ଷାର ଦିନ। ଏହି ଦିନ ଆମେ ଶପଥ ନେବା, ଆମେ ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷିତ ରଖିବା, ସମ୍ମାନ ଦେବା, ଶ୍ରଦ୍ଧା କରିବା। ଆସନ୍ତୁ ଆମେ ମିଳିମିଶି ଶପଥ ନେବା। ଦୁର୍ନୀତିର ମୂଳୋତ୍ପାଟନ କରିବା, ବେକାରୀ ହଟେଇବା, ସନ୍ତ୍ରାସବାଦୀକୁ ଦମନ କରିବା ଏବଂ ଭାଇଚାରା ଏକ ସୁଖ ସମୃଦ୍ଧି ବିଶିଷ୍ଟ ରାଷ୍ଟ୍ର ତିଆରି କରିବା। ତାହେଲେ ଏହି ଗଣରାଜ୍ୟ ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। 125 କୋଟି ଭାରତୀୟ ଯେଉଁଦିନ ଏକ ମନ ଏକ ପ୍ରାଣ ଦେଇ ଭାରତର ଉନ୍ନତି ପାଇଁ ପ୍ରାଣପାତ କରିବାକୁ ଆଗେଇ ଆସିବେ, ସେହି ଦିନ ହିଁ ଗଣତନ୍ତ୍ର ଦିବସ ପାଳନର ପ୍ରକୃତ ମୂଲ୍ୟାୟନ ହୋଇପାରିବ। ଆଜିର ଛାତ୍ର ସମାଜ କାଲିର ନାଗରିକ। ଭାରତର ଶାସନ ଡୋରି ସେମାନଙ୍କ ହାତରେ। ଆଜି ଆମେ ଶପଥ ନେବା, ଭାରତକୁ ଏକ ମହାନ ଦେଶ ଭାବରେ ଗଢ଼ିବା। ବିଶିଷ୍ଟ ମୁସଲିମ କବି ଇକବାଲଙ୍କ କଣ୍ଠରୁ ସେଦିନେ ବାହାରି ଆସିଥିଲା, "सारे जहां से अच्छा हिंदोस्तां हमारा, हमारा सारे जहां से अच्छा।" ଏତିକି କହି ମୁଁ ବୁସରା ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ହିନ୍ଦ।